ଏଘର ପିଉସୀ ସେ ଘର ମାଉସୀ, ଡାହାଣୀ ଯିଏ ଗୁଣି ଆସିଏ। ନିଜ ସରକାର ବିରୋଧରେ ଖଣି କମ୍ପାନୀ ପାଇଁ କେମିତି ଲଢ଼ିଥିଲେ ପିନାକୀ, ସୁଚନ୍ଦ୍ରଙ୍କ ଓକିଲ କେଉଁ ଦଳ ସହିତ ସମ୍ପୃକ୍ତ ତାହା କିଏ କହିବ, ବିଜେଡି ବିଧାୟକଙ୍କ ସମୟରେ ସରକାରୀ ଓକିଲ କେମିତି ହୋଇଥିଲେ ମୋହନଲାଲ, ବିଧାୟକ ପ୍ରତାପ ଦେବଙ୍କ ସାମ୍ବାଦିକ ସମ୍ମିଳନୀ ପରେ ବିଜେଡି ଓ ବିଜେପି ମଧ୍ୟରେ ଏକ ଫଟୋ ୱାର୍ ଆରମ୍ଭ ହୋଇଛି। ମମିତା ମେହେର ମାମଲାର ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଓକିଲ ମୋହନଲାଲ ଶର୍ମାଙ୍କୁ ନେଇ ଏହି ବିବାଦ ସୃଷ୍ଟି ହୋଇଛି। ବିଜେଡି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ମୋହନଲାଲଙ୍କ ଏକ ଫଟୋ ଦେଖାଉଛି, ସେପଟେ ବିଜେପି ମୋହନଲାଲ ନବୀନ ନିବାସ ଯାଇଥିବାର ଏକ ଚିତ୍ର ସେୟାର କରୁଛି। ଏସବୁ ମଧ୍ୟରେ ମୋହନଲାଲ ନିଜ ପ୍ରତିକ୍ରିୟା ଦେଇସାରିଛନ୍ତି। ସେ ବିଜେପି ସହିତ ସମ୍ପୃକ୍ତ ନୁହନ୍ତି, କେବଳ ତାକୁ ଭଲ ପାଆନ୍ତି ବୋଲି କହିଛନ୍ତି। ଜଣେ ପେସାଦାର ଆଇନଜୀବୀ ହିସାବରେ ସେ କାହାର ବି କେସ୍ ନେଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏସବୁ ମଧ୍ୟରେ ବିଜୁ ଜନତା ଦଳ କିନ୍ତୁ ପୁରୁଣା ଦିନର କଥା ଭୁଲି ଯାଇଥିବା ଆଲୋଚନା ହେଉଛି। ରାଜ୍ୟ ସରକାର ଜରିମାନା ଲଗାଇଥିବା ଖଣି କମ୍ପାନୀର ଓକିଲ ସାଜିଛନ୍ତି ଖୋଦ ସରକାରୀ ଦଳର ସାଂସଦ ତଥା ପୁରୀ ଏମ୍ପି ପିନାକୀ ମିଶ୍ର। ରାଜ୍ୟ ସରକାର ଆଇନ ଉଲ୍ଲଂଘନ କରିଥିବା ଖଣି କମ୍ପାନୀଗୁଡ଼ିକ ବିରୋଧରେ ବିପୁଳ ପରିମାଣର ଜରିମାନା ଲଗାଇଥିଲେ। ଶାହା କମିଶନଙ୍କ ରିପୋର୍ଟ ପରେ ରାଜ୍ୟ ସରକାର ବିଭିନ୍ନ କମ୍ପାନୀମାନଙ୍କ ଉପରେ 69,000 କୋଟି ଟଙ୍କାର ଜରିମାନା ଧାର୍ଯ୍ୟ କରିଥିଲେ। ମାମଲା ସେତେବେଳେ ସୁପ୍ରିମକୋର୍ଟ ଯାଇଥିଲା। ସେହି ସମୟରେ ନିଜ ସରକାରଙ୍କ ବିରୋଧରେ କେତେକ ଖଣି କମ୍ପାନୀକୁ ସପୋର୍ଟ କରି ମାମଲା ଲଢ଼ିଥିଲେ ବିଜୁ ଜନତା ଦଳର ସାଂସଦ ପିନାକୀ ମିଶ୍ର। ପିନାକୀ କଳିଙ୍ଗ ମାଇନିଂ କର୍ପୋରେସନ ଏବଂ ସାରଦା ମାଇନ୍ସ ପ୍ରାଇଭେଟ ଲିମିଟେଡର ଓକିଲ ଥିଲେ। ନବୀନ ସରକାର ସାରଦା ମାଇନ୍ସ ଉପରେ 2,845,58,00,000 ଟଙ୍କା ଜରିମାନା ଲଗାଇଥିଲେ। ସେହିପରି କଳିଙ୍ଗ ମାଇନିଂ ଉପରେ 640 କୋଟି ଟଙ୍କାର ବେଆଇନ ଉତ୍ତୋଳନ ମାମଲା ରହିଥିଲା। ଯେଉଁ ସରକାର ମାମଲା ରୁଜୁ କରିଥିଲେ ସେହି ସରକାରଙ୍କ ଜଣେ ସାଂସଦ ଆଇନ ଉଲ୍ଲଂଘନକାରୀ କମ୍ପାନୀର ଓକିଲ ସାଜି ନିଜ ସରକାର ବିରୋଧରେ କେସ୍ ଲଢ଼ିଥିଲେ। ପ୍ରତାପ ଦେବଙ୍କ ଫଟୋ ପ୍ରଦର୍ଶନ ପରେ ଏବେ ଏହାକୁ ନେଇ ବିଜେଡିକୁ ଘେରିଛନ୍ତି ବିରୋଧୀ। ସବୁଠାରୁ ବଡ଼ ଖଣି ଦୁର୍ନୀତିରେ ଯଦି ରାଜ୍ୟ ସରକାରଙ୍କ ବିରୋଧରେ କେସ୍ ଲଢ଼ିବେ ବିଜେଡି ସାଂସଦ, ତାହେଲେ ଏହାକୁ କ'ଣ କୁହାଯିବ ବୋଲି ଲୋକ ପ୍ରଶ୍ନ କରୁଛନ୍ତି। ଅତୀତରେ ରାଜ୍ୟ ସରକାରଙ୍କ ସପକ୍ଷରେ ଅନେକ କେସ୍ ଲଢ଼ିଛନ୍ତି ସ୍ୱର୍ଗତ ବିଜେପି ନେତା ଅରୁଣ ଜେଟଲୀ। ସେହିପରି ବିଜେପିର ପୂର୍ବତନ କେନ୍ଦ୍ର ଆଇନ ମନ୍ତ୍ରୀ ରାମ ଜେଠମଲାନୀ ମଧ୍ୟ ନିଜ ସରକାରଙ୍କ ବିରୋଧରେ ଅନେକ ମାମଲା ସେତେବେଳେ ଲଢ଼ିଥିଲେ। ବାର୍ କାଉନ୍ସିଲ୍ ଓକିଲାତି ପାଇଁ ଲାଇସେନ୍ସ ଦେଇଥାଏ, ସେମାନେ କାହା ସପକ୍ଷରେ ବା ବିପକ୍ଷରେ ଲଢ଼ିବେ ତାହା କହିନଥାଏ। ସେହି ଦୃଷ୍ଟିରୁ ଜଣେ ଆଇନଜୀବୀଙ୍କ ବିଭିନ୍ନ ବିଚାରଧାରା ସହିତ ସମ୍ପୃକ୍ତି ରହିବା ସ୍ୱାଭାବିକ କଥା। ତେବେ ଏହି ପ୍ରସଙ୍ଗକୁ ଉଠାଇ ନିଜ ଜାଲରେ ନିଜେ ଛନ୍ଦି ହୋଇପଡ଼ିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ଯଦି ବିଚାରଧାରା ନେଇ ପ୍ରଶ୍ନ କରାଯିବ, ତାହେଲେ ମୃତ ମମିତାଙ୍କ ବାପା ସୁଚନ୍ଦ୍ରଙ୍କ ଓକିଲଙ୍କ କେଉଁ ଦଳ ସହିତ ସମ୍ପୃକ୍ତି ରହିଛି ତାହା କିଏ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର। ¶¶